ମୁଁ ଆଜି ଆମେ ଖବର ପାଇଲୁ ଏକଟାଗୁଡ଼ାରୁ ମହାଦେବପୁର ରାସ୍ତାରେ ଗୋଟେ କାଗଜ ଜଙ୍ଗଲ ଭିତରେ ଗୋଟେ ନରକଙ୍କାଳ ସ୍କେଲଟନ୍ ପଡ଼ିଥିବାର ସୂଚନା ପାଇ ସେଠି ସଦର ଆଇଆଇସି ଆଉ ତାଙ୍କ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଗୋଟେ ଜାଗାରେ ହ୍ୟୁମାନ୍ ସ୍କେଲିଟନ୍ ଆଉ ଗୋଟେ ତାର ଖପୁରୀ ଇତ୍ୟାଦି ପଡ଼ିଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ଡକା ହେଇଛି। ସେମାନେ ଆସିଲା ପରେ ଯାହା ତଦନ୍ତ ହେବ ଏବଂ ତଦନ୍ତ ପରେ ସଠିକ୍ କାରଣ ଜଣାପଡ଼ିବ। ପାରିପାର୍ଶ୍ୱିକ ସ୍ଥିତିରୁ ଆପଣ କ'ଣ ଦେଖୁଛନ୍ତି, ଏଇଟା ମହିଳା ନା ପୁରୁଷ ନା କ'ଣ ହେଇଥାଇପାରିବ ଆପଣ ଅନୁଯାୟୀ? ନାଇଁ, ବର୍ତ୍ତମାନ ତ ସେମିତି କିଛି ସଠିକ୍ ହିସାବରେ କହି ହେବନି, ଯେହେତୁ ସ୍କେଲେଟନ୍ର ଦେହରେ କିଛି କପଡ଼ା ବା ତାକୁ ଚିହ୍ନି ପାରିଲା ଭଳିଆ କୌଣସି ଜିନିଷ ପାଖରେ ନାହିଁ। ତ ସାଇଣ୍ଟିଫିକ୍ ତଦନ୍ତ ହେଲା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ। କିଛି ପୋଡ଼ାଜଡ଼ା ହେଲା ଭଳିଆ ଜଣାପଡ଼ୁଛି କି? ନା, ସେମିତି କିଛି ବର୍ତ୍ତମାନ ଜଣାପଡ଼ିନି, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଆସିବେ, ଆସିକି ଘଟଣା ପାରିପାର୍ଶ୍ୱିକ ସ୍ଥିତି ଦେଖିବେ ଏବଂ ତାକୁ ଅନୁଧ୍ୟାନ କଲା ପରେ କିଛି କୁହାଯାଇପାରିବ। ଏ ସମ୍ପର୍କରେ ନିଖୋଜ ହେବାର କିଛି କ'ଣ ଅଭିଯୋଗ ଅଛି କି ଥାନାରେ? ହଁ, ବର୍ତ୍ତମାନ ଆମେ ବିଭିନ୍ନ ଥାନାକୁ ଖବର ଦେଇଛୁ ଏବଂ ଆମର ଟାଉନ୍ ଥାନାରେ ବି ଗୋଟେ ନିଖୋଜ ଖବର ଅଛି ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ତାଙ୍କୁ ବି ଆମେ ଖବର ଦେଇଛୁ। ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ କ'ଣ କରିବ, କ'ଣ ନେଇକି କେଉଁଠି କ'ଣ କରିବ? ସାଇଣ୍ଟିଫିକ୍ ଟିମ୍ ତାଙ୍କର ଯାହା ଇଏ ଅଛି, ତାଙ୍କର କ୍ରାଇଟେରିଆ ଯେଉଁ ଟାଇପ୍ର ଅଛି, ସେମାନେ କିଛି ତଥ୍ୟ ସଂଗ୍ରହ କରିବେ, ବୋନ୍ ଗୁଡ଼ାକ କଲେକ୍ସନ୍ କରିବେ, ହେୟାର ସାମ୍ପଲ୍, ବ୍ଲଡ଼୍ ଷ୍ଟେନ୍ସ କି ଯାହା କିଛି ଥିବ ସେମାନେ ତା ହିସାବରେ ସାମ୍ପଲ୍ କଲେକ୍ସନ୍ କରିକି ଆମର SFSLକୁ ପଠାଇବେ। ଜଣାପଡ଼ିବ କି ଝଟଣା? ହଁ, ପ୍ରକୃତ ତଥ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ, ଏବେ କିଛି କହିହେବନି। ଆପଣ ସବୁ ଜିଲ୍ଲା ଥାନାକୁ ଅବଗତ କରିଛନ୍ତି? ବର୍ତ୍ତମାନ ତ ପ୍ରାରମ୍ଭିକ ସ୍ତରରେ ଅଛି, ଆମେ ଜଷ୍ଟ ଆସିକି ଘଣ୍ଟେ ହେଇଛି, ଏବେ ଗଲା ପରେ ଆମେ ବିଭିନ୍ନ ସ୍ଥାନକୁ ଏହା ବିଷୟରେ ଜଣାଇବୁ ଏବଂ ଯଦି କୌଣସି ଲୋକ ମିସିଂ ଥିବେ ତା ବିଷୟରେ ସେମାନେ ଆମକୁ ଜଣାଇବେ ଏବଂ ତା ବିଷୟରେ ତଦନ୍ତ ହେଲା ପରେ ହିଁ ସଠିକ୍ ହିସାବରେ ଜଣାପଡ଼ିବ ଯେ କିଏ କେଉଁ ପରିସ୍ଥିତିରେ କଙ୍କାଳଟା ଏଠି ଆସିକି ପଡ଼ିଛି। ପୋଲିସର ସୁରକ୍ଷା ଟିକେ କଡ଼ାକଡ଼ି ହେବାର ଆବଶ୍ୟକତା ଅଛି? ହଁ, ନିହାତି ଆମର ତ କଡ଼ାକଡ଼ି ଅଛି ହିଁ, ଆଉ ପେଟ୍ରୋଲିଂ ତ ଆମର ସବୁବେଳେ ଚାଲିଛି, ସେମିତି କିଛି ମାନେ ଅଘଟଣ ଘଟିଲା ଭଳିଆ ଲାଗୁନି।